ପୁରୀର ବିଜେଡ଼ି ନେତା କପ ସାହୁଙ୍କୁ ଗୁଳିମାଡ଼ ଘଟଣା। ଗୁଳିମାଡ଼ର ମୁଖ୍ୟ ଅଭିଯୁକ୍ତ ବାବୁ ପ୍ରଧାନ ଓ ସହଯୋଗୀ ସିଦ୍ଧୁ ଚନ୍ଦ୍ର ଅନୁଗୁଳରୁ ଗିରଫ ହୋଇଛନ୍ତି। ପୁରୀ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏ ଘଟଣା। ଘର ସମ୍ମୁଖରେ ନିଜ ଅଫିସ ଭିତରେ ପଶି ଗୁଳିମାଡ଼ କରିଛନ୍ତି। ରାଜନୈତିକ ସଂସ୍ପର୍ଶରେ ଆସି ପୁରୀ ଅପରାଧୀ ସକ୍ରିୟ ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସେମାନଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୁରୀ ପୋଲିସ ଏବଂ ଏହା ପଛରେ ଆହୁରି ପ୍ରଭାବଶାଳୀ ବ୍ୟକ୍ତି ଥିବା ସନ୍ଦେହ କରି ଦୁଇ ଦିନ ରିମାଣ୍ଡରେ ନେବାକୁ କୋର୍ଟଙ୍କୁ ଅନୁମତି ମାଗିଛନ୍ତି। ପୁରୀରୁ ପ୍ରଦୀପ ମହାପାତ୍ରଙ୍କ ସହିତ ପ୍ରଶାନ୍ତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ ପିପିଏନ୍।